ପାତରେ ଫଳିଛି ରଙ୍ଗୀନ ବନ୍ଧାକୋବି, ଏହାର ପତ୍ରଗୁଡ଼ିକ ବାଇଗିଣୀ ରଙ୍ଗର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳସିଂହପୁର ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗାଁର ଚାଷୀ ଅନାମପାଲ ବିଗତ 2 ବର୍ଷ ଧରି ଏହି ଲାଲ କୋବି ଚାଷ ନୂଆ କରି ଏହି ଅଞ୍ଚଳକୁ ଆଣିଛନ୍ତି। ଚାଷକୁ ଜୀବିକାର ପ୍ରାଥମିକ ଉତ୍ସ କରିଥିବା ଅନାମ ସବୁଜ ବନ୍ଧାକୋବି ସହିତ କରିଛନ୍ତି ବାଇଗଣ ରଙ୍ଗର ବନ୍ଧାକୋବି। ଅନାମ ନିଜ ପୁଅ ସହିତ ମିଶି କୋବି କ୍ଷେତରେ ଆବଶ୍ୟକୀୟ କୋଡ଼ା ଖୋସା କରିବା ସହିତ ଦେଉଛନ୍ତି ଜଳ। ଗତବର୍ଷ ସେ ପ୍ରଥମ କରି ଏଭଳି ଚାଷ କରିଥିଲେ। ବେପାରୀମାନେ କ୍ଷେତ ମୁଣ୍ଡକୁ ଆସି କିଣି ନେଇଯିବା ପରେ ଚଳିତ ଋତୁରେ ସେ ଆଉ ଟିକିଏ ଅଧିକ ଜମିରେ ଏହି ଚାଷ କରିଛନ୍ତି। ଅନାମ କୁହନ୍ତି, ଏ ଅଞ୍ଚଳ ପାଇଁ ଏ ହେଉଛି ନୂଆ ଚାଷ। ଏହାର ସ୍ୱାଦ ଭଲ ଥିବାରୁ ବଜାରରେ ରହିଛି ଏହାର ଚାହିଦା। ନାଇଁ ନାଇଁ, ଆଗରୁ କେହି କରନ୍ତିନି, ଏବେ ମୁଁ ନୂଆ କରିଛି। 2 ବର୍ଷ ହେଲା ବି ହେଲାଣି, ଆର ବର୍ଷ ହେଇଥିଲା ବି ଏବେ ଦିଆହେଇଥିଲା, ସବୁ ବେପାରୀ ଆସିକି ନେଇଯାଇଥିଲେ। ଏ ବର୍ଷ ବେପାରୀ ନେଉଛନ୍ତି, ଆମେ ମାର୍କେଟ୍ ଦେଇଦେଉଛୁ। ଏକୁଇଟା ଯେଉଁ ଆର କୋବି ଠାରୁ ଏଇଟା ଟେଷ୍ଟି, ଭଲ ଧଳା କୋବି ଠାରୁ ଏଇଟା ଟେଷ୍ଟି ଅଛି, ତା ସ୍ୱାଦ ବି ଟିକିଏ ଭଲ। ପରିଶ୍ରମ ତ ଚାଷ କଲେ ତ ପରିଶ୍ରମ ଅଛି, ବିନା ପରିଶ୍ରମ ତ କିଛି ହେବନି। ଧାଡ଼ି ଧାଡ଼ି ହୋଇ ଲାଗିଛି କୋବି, ଏହାର ପତ୍ରର ରଙ୍ଗରୁ ବାରି ହେଉଛି ଭିନ୍ନତା। ସବୁଜ କୋବି ତୁଳନାରେ ଏହି ଲାଲ କୋବିରେ ଭରପୁର ମାତ୍ରାରେ ରହିଛି ଭିଟାମିନ୍ କେ ସାଙ୍ଗକୁ ଭିଟାମିନ୍ ସି। କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଜିଙ୍କର ମାତ୍ରା ଅଧିକ ଥିବାବେଳେ ସହଜରେ ହଜମ କରିଦେଉଥିବା ଭଳି ରହିଛି ଏହାର ସାମର୍ଥ୍ୟ। କମ୍ କ୍ୟାଲୋରି ଓ କମ୍ କାର୍ବୋହାଇଡ୍ରେଟ୍ର ମାତ୍ରା ଥିବାବେଳେ ଏହି ପରିବା ଆଖି, ଦାନ୍ତ ଓ ରୋଗ ପ୍ରତିରୋଧକ ଶକ୍ତିରେ ଭରା ଥିବାରୁ ଏହାକୁ ଅନେକ ଖୋଜିଥାନ୍ତି। ଭଦ୍ରକର ଏହି କ୍ଷୁଦ୍ର ଚାଷୀ ବଜାରରେ ଏହାର ଚାହିଦା ଅନୁଭବ କରିବା ପରେ ଏହାର ମଞ୍ଜି ଆଣି କରିଛନ୍ତି ଚାଷ। ଅଞ୍ଚଳରେ ନୂଆ ହୋଇଥିବାରୁ ଏହି ଫସଲ ଦେଖିଲେ ଖୁସି ଲାଗୁଛି ବୋଲି ଅନାମଙ୍କ ପୁଅ ଜଗନ୍ନାଥ ପାଲ କହିଥିବା ବେଳେ ଅଧିକ ସ୍ୱାଦ ପାଇଁ ଏହି କୋବି ନେଉଥିବା କହିଛନ୍ତି ଜଣେ ଗ୍ରାହକ। ଏଠି ଜିନିଷ କି ଚାଷ କରନ୍ତି ନାହିଁ, ବାପା ସେ ମଞ୍ଜି ଆଣିଥିଲେ, ପକେଇକି ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ ହେଇଛି ମାଟିରେ। ଖୁସି ତ ଲାଗେ ଚାଷ କଲେ, ସବୁବେଳେ ଚାଷ ଯେତେବେଳେ କିଆରୀ ଭରିପୂର୍ଣ୍ଣ ଥିବ ପୁରା ଖୁସି ଲାଗେ। କିନ୍ତୁ ଏ ଜିନିଷ ଯେତେବେଳେ କେହି କରିନାହାନ୍ତି, ସେ ଆଣି ନୂଆ ଟ୍ରାଏଲ୍ କରିଛନ୍ତି, ଦେଖିଲା ବେଳକୁ ଭଲ ଖୁସି ଲାଗୁଛି ଟିକେ। ଆମର ହେଉଛି ଚାଷ ହେଉଛି ପ୍ରକୃତ ଇଏ, ଆଉ ଆମର କିଛି ନାହିଁ ଯେ ବିଜନେସ୍ ଫିଜନେସ୍ କି ଚାକିରି ବାକିରି କିଛି ନାହିଁ, ଆମର ଚାଷରୁ ଯାହା ହେବ ସବୁ ଚାଷରୁ। ଆଖପାଖ ତ କରନ୍ତିନି, ଗତଥର ଇଏ ମାନେ କରିଥିଲେ, ତାଙ୍କ କତରୁ ନେଇଥିନି, ଏ ବର୍ଷ ସିଏ ଅଧିକା ଜମି କରିଛନ୍ତି, ଏଠାରୁ ଏଠି ନେଉଛି ଆଉ, ଗାଁ ଲୋକ ଭଲ ଲାଗିଲା ବୋଲି ଆସିକି ନେଲି ଆଉ। ଅଧିକ ସ୍ୱାଦ ଓ ଗୁଣରେ ଭରା ହୋଇଥିବାରୁ ବାଇଗିଣୀ ରଙ୍ଗର ବନ୍ଧାକୋବି ବଜାରରେ ସୃଷ୍ଟି କରିଛି ନିଜସ୍ୱ ଏକ ଭାଉ। ଅନାମଙ୍କ ପରି ଚାଷୀମାନେ ଏହାକୁ ଚାଷ କଲେ ନିଜର ସ୍ଥିତିରେ ଆଣିପାରିବେ ପରିବର୍ତ୍ତନ। ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।